ଭିଜିଲାନ୍ସ ଜାଲରେ ଇଡ୍କୋ ଜୁନିୟର ମ୍ୟାନେଜର ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂହଙ୍କ ଘରେ ଆଜି ସକାଳୁ ସକାଳୁ ରେଡ୍ ପଡ଼ିଛି। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ସମୁଦାୟ ଛଅଟି ସ୍ଥାନରେ ଚଢ଼ାଉ ଚାଲିଛି। ଆଜି ଭୋରୁ ଚାରିଟାରୁ ଏ ଚଢ଼ାଉ ଆରମ୍ଭ ହୋଇଛି। ଭୁବନେଶ୍ୱର ରାଜାରାଣୀ ଅଞ୍ଚଳରେ ଥିବା ଘର, ସାମନ୍ତରାୟପୁରରେ ଥିବା ସମ୍ପର୍କୀୟଙ୍କ ଘର ତଥା ଖୋର୍ଦ୍ଧା ଓ ପୁରୀ ଛଅଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ତେବେ ଜୁନିୟର ମ୍ୟାନେଜର ବାବୁଙ୍କ ଘରୁ କେତେ ସମ୍ପତ୍ତି ଠାବ କରାଗଲାଣି ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ଏଥିସହ ଟିମ୍ ସଦସ୍ୟ ବିଭିନ୍ନ ସ୍ଥାନରେ ଥିବା ତାଙ୍କ ଜମା ପୁଞ୍ଜିର ବି ଖୋଲତାଡ଼ କରୁଛି। ଗତ କିଛି ମାସ ହେଲାଣି ରାଜ୍ୟରେ ଭିଜିଲାନ୍ସ ବିଭାଗ ଆକ୍ସନ ମୁଡ଼ରେ ଚାଲି ଆସିଥିବା ବେଳେ ଲାଞ୍ଚୁଆ ବାବୁଙ୍କ ମନରେ ଛନକା ପଶିଛି। କେତେବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିବେ ଭାବି ପ୍ରମାଦ ଗଣୁଛନ୍ତି। ଏଥିସହ ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତି ଲୁଚାଇବାକୁ ବି ଜାଗା ପାଉନାହାନ୍ତି। ଗତ ଚାରି ମାସ ପୂର୍ବରେ ଭିଜିଲାନ୍ସ ବିଭାଗ ପକ୍ଷରୁ ହୋଇଥିବା ଚଢ଼ାଉରେ ସାତ ଇଞ୍ଜିନିୟରଙ୍କ ଘରୁ ପୁଳା ପୁଳା ପ୍ଲଟ, କେଜି କେଜି ସୁନା ଜବତ ହୋଇଛି। ଏହା ଦେଖି ସାଧାରଣ ଲୋକଙ୍କୁ ଜୋରଦାର ଝଟକା ଲାଗିଥିବା ବେଳେ ବାବୁମାନେ ଏବେ ଆଇନ ଚାଲରେ ଛନ୍ଦି ହେବାକୁ ଲାଗିଛନ୍ତି। ଯଦି ଆମେ କହିବା ଆଜି ଯେଉଁ ପ୍ରକାର ଭିଜିଲାନ୍ସ ରେଡ୍ ହୋଇଛି, ବିଜୟ କୁମାର ଉଦୟ ସିଂହଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରୁଛି, ପୁଳା ପୁଳା ପ୍ଲଟ ବାହାରୁଛି, ତା ସହିତ କେଜି କେଜି ସୁନା ମଧ୍ୟ ବାହାରୁଛି। ଯେତେ ଖୋଳାଯାଉଛି ସେତେ ବାହାରୁଛି। ଏମିତିକି ଗେଟ୍ ପାଖରେ ଅର୍ଥାତ୍ ତାଙ୍କ ଯେଉଁ ଗେଟ୍ ଲାଗିଥିଲା ସେ ଗେଟ୍ଟି ମଧ୍ୟ ସେନ୍ସର ଥିଲା। ପୁରା ସେଲିବ୍ରିଟି ଲାଇଫ୍ ବିତାଉଥିଲେ ଏ ବାବୁ ଜଣକ, ଆଜି କିନ୍ତୁ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି। ମେରା ରିପୋର୍ଟ ଦିନଲିପି ଲାଇଫ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ।